ଲକ୍ଷ୍ମୀ ବସ୍ ଡେଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, କୋଉଦିନ କଳାହାଣ୍ଡି, କୋଉଦିନ ବଲାଙ୍ଗୀର, କୋଉଦିନ ସୋନପୁର, କୋଉଦିନ ବୌଦ୍ଧ, କୋଉଦିନ କଳାହାଣ୍ଡି, ସବୁଦିନ ସବୁଦିନ କିଛି ନା କିଛି ଉଦ୍ଘାଟନ ଅଛି। ମୋ ଘର ହଉ, ମୋ ବସ୍ ହଉ, ମୋ ସ୍କୁଲ ହଉ, ମୋ କଲେଜ ହଉ, ମୋ ଗାଁ ହଉ, ମୋ ପାଣି ହଉ, ପ୍ରତିଦିନ ମୁଖ୍ୟମନ୍ତ୍ରୀଙ୍କର ଫଟୋ ସହ ଇନାଗୁରେସନ ହଉଛି। ହଉ ଆଉ ତିନି ମାସ ଇନାଗୁରେସନ କେତେଦିନ ହବ, ହେଇଯାଉ ଯାହା ହବା କଥା। ଅଭିନନ୍ଦନ ବିଜେପି ଦାବି କରୁଛି ଯେ ଯୋଉ ସାହୁ ବ୍ରଦର୍ସର ଲିଙ୍କ ଅଛି ମୁଖ୍ୟମନ୍ତ୍ରୀ, ତାଙ୍କର ମଦ କମ୍ପାନୀକୁ ଇନାଗୁରେସନ କରିଥିଲେ ଭର୍ଚୁଆଲ ମିଟିଂରେ ସିଏମ। ମୁଁ କହିପାରିବିନି, ଯେହେତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେକୌଣସି ଇଣ୍ଡଷ୍ଟ୍ରି ହବ ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିବାକୁ ନିମନ୍ତ୍ରଣ ପାଇବେ। ମଦ କମ୍ପାନୀ କି ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ଇନାଗୁରେସନ କରିବା ହେଇଛି, କିଛି ଅଛି ମଦ ଭାନି ଗୋଟେ ଫ୍ୟାକ୍ଟ୍ରି, ଗୋଟେ ଇଣ୍ଡଷ୍ଟ୍ରି, ବହୁ ପଇସା ହାତରେ ଖର୍ଚ୍ଚ, ଏଥିରେ କିଛି ଅସୁବିଧା ନାହିଁ। ଆୟକର ବିଭାଗ ବେଳେ ଗୋଟେ ଯୋଉ ଡାଇରୀ ମିଳିଥିଲା, ନେତା ମନ୍ତ୍ରୀ ପୋଲିସ ସାମ୍ବାଦିକଙ୍କ ଲିଷ୍ଟ ଅଛି, ଆସୁନି କାହିଁ, କୁଆଡ଼େ ଗଲା ସେ ଡାଇରୀ, କାହିଁ ବାହାରୁନି, କାହିଁକି ଇନକ୍ୱାରି ରିପୋର୍ଟରେ ଆସୁନି, କୋଉ କୋଉ ମାନେ ଏଥିରେ ଇନଭଲ୍ଭ, କୋଉ ମାନେ ସେ ଡାଇରୀ ତାଙ୍କ ନାଁ ଅଛି, କେତେ ଟଙ୍କା ନେଇଛନ୍ତି, କେବେ ନେଇଛନ୍ତି, କୋଉ ଦଳ ନେଇଛନ୍ତି, ସବୁ ପୁଙ୍ଗାନୁପୁଙ୍ଗ ବାହାରିବା ଦରକାର। କାହିଁ ଅଟକା ହେଇଛି, ତାମାନେ ବିଜେଡି କିମ୍ବା ବିଜେପି ଖାଇଛନ୍ତି, ନେଇଛନ୍ତି, ଦୁଇଟା ଦଳ ସରକାରରେ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନରେନ୍ଦ୍ର ମୋଦି, ଓଡ଼ିଶା ନବୀନ ପଟ୍ଟନାୟକ, ବିଜେଡି କହୁଛି କଂଗ୍ରେସ ବିଜେପି, ଇଏ ଅଛନ୍ତି। ଇନକ୍ୱାରି କଲେ ଜଣାପଡ଼ିବ ନା କିଛି ନାହିଁ, କିଏ ଖାଲି କହିଦେଲେ ହେଇଯିବ, ସେମିତି କହିବାକୁ ହେଲେ ବିଜେପିର ଏମ୍ପି ମହୋଦୟ ଅଛନ୍ତି, ଖୋର୍ଦ୍ଧାବାଜି ଚେୟାରମ୍ୟାନ୍ ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, ସାହୁ ବ୍ରଦର୍ସର ଦି ୱାଇଫ୍, ଦି ଭାଇଙ୍କର ଅଛନ୍ତି, ଇଏ କାହିଁ ଇନଭଲ୍ଭ ନଥିବେ, ତେଣୁ ଇଏ ଗୋଳିଆ କଥା ନୁହଁ, ଇନକ୍ୱାରି କର କ'ଣ ଡାଇରୀରେ ବାହାରିଛି, କେତେ ପଇସା ବାହାରିଛି, କିଏ ନେଇଛନ୍ତି, ଅନୁସନ୍ଧାନ କର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଏ ଶୁଖିଲା କଥା ବନ୍ଦ କର। ବିଜେପି ବିଜେଡି କହୁଛି, ବିଜେଡି ବିଜେପି କହୁଛି, କଂଗ୍ରେସ ବିଜେଡିକି କହୁଛି, ପ୍ରକୃତ ତଥ୍ୟ ଗୋଟେ ଜୁଡିସିଆଲ ଇନକ୍ୱାରି କରାଯାଉ, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ, ବିହିତ କାର୍ଯ୍ୟାନୁଷ୍ଠାନ ନିହାତି।